ଜଣେ ଭିନ୍ନକ୍ଷମ ହୋଇ ଆଉ ଜଣେ ଭିନ୍ନକ୍ଷମଙ୍କ ପାଇଁ ସାଜିଛନ୍ତି ଆଶାର ବାଡ଼ି। ଆମେ କହୁଛୁ ଧାମନଗର ଭଦ୍ରକ ଜିଲ୍ଲା ଧାମନଗର ରାମସରପୁର ଅଞ୍ଚଳର ଝିଅ ମଧୁସ୍ମିତା ସାହୁଙ୍କ। ସେ ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ବିଭିନ୍ନ ଖଡ଼ଗ ପ୍ରତିଯୋଗିତାରେ ଭାରତର ଖେଳି ବିଭିନ୍ନ ପଦକ ହାତେଇଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରୁଛୁ, ଆମ ସହିତ ବି ମଧୁସ୍ମିତା ସାହୁ ଅଛନ୍ତି ଏବଂ ତାଙ୍କୁ ଯେଉଁ ଆଜି ଭିନ୍ନକ୍ଷମ ଯେହେତୁ ତାଙ୍କର ଆର୍ଥିକ ଅନାଟନ ଲାଗି ରହିଥିଲା ଏବଂ ସେ ଯେହେତୁ ନ୍ୟାସନାଲ୍ ଖେଳିବେ, କିଛି ମାସ ପୂର୍ବରୁ ଥାଇଲାଣ୍ଡର ହେବାକୁ ଥିବା ଯେଉଁ ହ୍ୱିଲ୍ ଚେୟାର ପ୍ରତିଯୋଗିତାରେ ଯେଉଁ ଫ୍ୟାନ୍ସି ଖେଳ ଯିବ ସିଏ ସେଥିରେ ଭାଗ ନେବେ ଏବଂ ଖେଳିବେ, ସେଥିପାଇଁ ତାଙ୍କର କିଛି ଆର୍ଥିକ ଅନଟନ ଲାଗି ରହିଥିଲା, ଯାହାକୁ ସାହାଯ୍ୟ କରିଛନ୍ତି ଭୁବନେଶ୍ୱର ଅଞ୍ଚଳର ଯେଉଁ ଗୁରୁପ୍ରସାଦ ଯେଉଁ ଚୌଧୁରୀଙ୍କର ଝିଅ ତନୟା ଚୌଧୁରୀ। ତେବେ ଆମେ ସିଧାସଳଖ ସେ ଗୁରୁ ଚୌଧୁରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତା ସହିତ ମଧୁସ୍ମିତା ସାହୁ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ତ ପ୍ରଥମେ ଆପଣ କେମିତି ଜାଣିଲେ ମଧୁସ୍ମିତା ଜଣେ ଭିନ୍ନକ୍ଷମ ହୋଇକି ବି ଆପଣ ଆଜି ତାଙ୍କୁ ଗୋଟେ 3,500,000 ଟଙ୍କାର କିଟ୍ ଗୋଟେ ଗିଫ୍ଟ କରିଛନ୍ତି? ମୁଁ ଗୋଟେ ମାନେ ରିଲାଏବଲ୍ ନ୍ୟୁଜ୍ ସୋର୍ସରୁ ମାନେ ନ୍ୟୁଜ୍ ଚ୍ୟାନେଲରୁ ନ୍ୟୁଜ୍ ପୋର୍ଟାଲରୁ ଜାଣିବାକୁ ପଢ଼ିଥିଲି। ପଢ଼ିକି ତା'ର ଏଡିଟରଙ୍କୁ ମୁଁ ଜାଣିଥିଲି, ମୁଁ ତାଙ୍କୁ ଫୋନ୍ କରିକି ପଚାରିଲି, କାରଣ ମୁଁ ଫାର୍ଷ୍ଟ ଜାଣିବାକୁ ଚାହୁଁଥିଲି ଯେ ଦ ଜେନ୍ୟୁନିଟି ଅଫ୍ ଦ କେସ୍। ସୋ ସିଏ ମୋତେ ତାଙ୍କ କୋଚ୍ର ନମ୍ବର ଦେଇଥିଲେ, ପ୍ଲସ୍ କହିଥିଲେ ଯେ ହଁ, ମଧୁସ୍ମିତା ସାହୁଙ୍କ ନମ୍ବର ବି ମୋତେ ଦେଇଥିଲେ ଯେ ସିଏ ଜଣେ ହ୍ୱିଲ୍ ଚେୟାର ବେସ୍ଡ ଫେନ୍ସିଂ ପ୍ଲେୟାର ଆଉ ସିଏ ନ୍ୟାସନାଲ୍ ଖେଳିଛନ୍ତି, ନ୍ୟାସନାଲ୍ ଲେଭେଲ୍ରେ ବି ଆୱାର୍ଡ଼ ପାଇଛନ୍ତି ଆଉ ସିଏ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଚାହୁଁଛନ୍ତି। ଆଉ ସେଥିରେ ତାଙ୍କର ଓନ୍ଲି ତାଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ୍ କିଟ୍ ଦରକାର, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ବେସିକ୍ ରିକ୍ୱାୟାରମେଣ୍ଟ। ସେଇଟାର କଷ୍ଟ ସେମାନେ 3,500 ରୁ 4,000 ଟଙ୍କା ପଡ଼ିବ, ସେଇଟା ସେମାନେ ତାଙ୍କର ଫାଇନାନ୍ସିଆଲ ୱିକ୍ନେସ୍ ଥିବା ଯୋଗୁଁ ସେଇଟା ହେଇପାରୁନାହିଁ। ସୋ ତେଣୁ ସେଥିରେ ଆମେ ଆମ ଫ୍ୟାମିଲିରେ ଆମେ ଡିସାଇଡ଼୍ କଲୁ ଯେ ସେଇଟାକୁ ଆମେ ସ୍ପନ୍ସର୍ କରିବୁ ବୋଲି କରିକି ମୁଁ ସେତେବେଳେ ତାଙ୍କୁ ଜଣାଇଥିଲି। କଲେକ୍ଟର୍ସ ଭଦ୍ରକ କଲେକ୍ଟରଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ ଆମେ, ଭଦ୍ରକ କଲେକ୍ଟର ବି ଆମକୁ ରେକମେଣ୍ଡ କରିଥିଲେ ହେଲ୍ପ କରିବା ପାଇଁ, ଆମେ ତାଙ୍କୁ ସେଠୁ ଡିସାଇଡ଼୍ କଲୁ ହେଲ୍ପ କରିବା ପାଇଁ। ହଁ, ଆକ୍ଚୁଆଲି ଏ ଯେଉଁ ପଇସାଟା ଆମେ ଡୋନେଟ୍ କଲୁ ସ୍ପୋର୍ଟ୍ସ କିଟ୍ କିଣିବା ପାଇଁ, ସେ ଫଣ୍ଡଟା ହେଉଛି ଆକ୍ଚୁଆଲି ମୋ ବଡ଼ ଝିଅ ତାନିଆ ଚୌଧୁରୀର। ସିଏ ଲାଷ୍ଟ 3-4 ବର୍ଷ ହେଲା ସିଏ ଭୁବନେଶ୍ୱରରେ କିଛି ବିଭିନ୍ନ ସାମାଜିକ ଅନୁଷ୍ଠାନ ଅଛନ୍ତି ଯେଉଁମାନେ କି ତାକୁ ଦିଅନ୍ତି ଦୀପାବଳି ଟାଇମ୍ରେ ଦିଆ କଲରିଂ ଡିଜାଇନ୍ କଲରିଂ କରିବା ପାଇଁ, ପ୍ଲସ୍ ରାକ୍ଷୀ ଟାଇମ୍ରେ ହ୍ୟାଣ୍ଡମେଡ଼୍ ରାକ୍ଷୀ କରିବା ପାଇଁ ସେମାନେ ମେଟେରିଆଲ୍ ଦିଅନ୍ତି, ସିଏ ବନେଇକି ତାଙ୍କୁ ଦିଏ। ସିଏ ନିଜେ ଭିନ୍ନକ୍ଷମ ହେଲେ ମଧ୍ୟ ସିଏ ରୋଜଗାର ନିଜେ କରେ, ସେ ତେଣୁ ବର୍ଷକୁ 1,50,000-2 ଲକ୍ଷ ସିଏ ଯେହେତୁ ଇନକମ୍ କରନ୍ତି। ତେଣୁ ଆମେ ଡିସାଇଡ଼୍ କଲୁ ଯେ ଯେହେତୁ ମୋ ଝିଅ ଭଳିଆ ଆଉ ଗୋଟେ ଝିଅ ଯିଏକି ନିଜକୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ସୋ ଆମେ ତାଙ୍କର ଯେଉଁ ଅର୍ଣ୍ଣିଂଟା ଥିଲା ସେଇଥିରୁ ଆମେ ତାଙ୍କୁ ଡୋନେଟ୍ କରୁଛୁ, ସେଇଥିପାଇଁ ମୋ ହାତରୁ କିଛି ଦେଇନି। ଆଇ ଆମ୍ ଭେରି ହ୍ୟାପି ଯେ ମୁଁ ମୋ ଝିଅର ଇନକମ୍ଟା ଆଉ ଜଣେ ଝିଅକୁ ଡୋନେଟ୍ ହେଇଛି, ସେଇ ଜିନିଷଟାରେ ମୁଁ ଖୁସି ଅଛି। ନିଶ୍ଚିତ ଭାବରେ ଯିଏ ଗୁରୁପ୍ରସାଦ ଚୌଧୁରୀ ଯେଉଁ କହୁଥିଲେ ସିଏ ବି ମଧ୍ୟ ଖୁସି ଅଛନ୍ତି, ଆମ ସାଙ୍ଗର ଯିଏ ମଧୁସ୍ମିତା ସାହୁ ଅଛନ୍ତି। ଆଜ୍ଞା, ଆମେ ଦେଖିଛୁ ଯେତେବେଳେ ଆପଣଙ୍କ ବାପା ବହୁତ ଗରିବ ଶ୍ରେଣୀରେ ଦିନ ମଜୁରିଆ କହିବାକୁ ଗଲେ, କିନ୍ତୁ କେମିତି ଆପଣ ଚୁଜ୍ କଲେ ଖେଳ ପ୍ରତି, କେମିତି ମନ ବଳେଇଲେ ଏବଂ ଆଜି ଯେଉଁ ଆପଣ ଯେଉଁ ଗୋଟେ ଫ୍ୟାନ୍ସି କିଟ୍ ଗିଫ୍ଟ ପାଇଲେ ବା ଦାନ କଲେ ଯେଉଁ ତାନିଆ ଚୌଧୁରୀ, ସିଏ ବି ଜଣେ ଭିନ୍ନକ୍ଷମ ହୋଇକି, ତ କେତେ ଖୁସି ଲାଗୁଛି? ବହୁତ ଖୁସି ଅଛି। ଆଉ ଗୁରୁପ୍ରସାଦ ସାର୍ ମୋର ବାପା ବୟସର, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ତାଙ୍କର ଏଣ୍ଟାୟାର ଫ୍ୟାମିଲିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଆଜି ବହୁତ ଖୁସି ଅଛି ଯେ ଭୁବନେଶ୍ୱରରୁ ମୋ ପାଇଁ ଆସିକି ମୋତେ କିଟ୍ ଦେଇଛନ୍ତି 3,500,000 ଟଙ୍କାର। ମୋର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଯେଉଁ ସାହାଯ୍ୟ କରିଛନ୍ତି ମୁଁ ସେଇଟା କେବେ ଭୁଲିପାରିବିନି। ଆଉ ମୁଁ ଲକ୍ଷ୍ୟ ରଖିଛି ଆଗକୁ ଯାଇକି ଓଡ଼ିଶା ଦେଶ ଆଉ ରାଜ୍ୟର ସୁନାମ କରିବା ପାଇଁ ମୋର ଲକ୍ଷ୍ୟ ଅଛି। ଆଗାମୀ ଦିନରେ ଯେଉଁ ପାରାଅଲମ୍ପିକ ହେବାକୁ ଥିବା ଥାଇଲାଣ୍ଡରେ ଖେଳ ପାଇଁ ଆପଣ ଯେଉଁ ମନ ବଳେଇଛନ୍ତି, ତ ଏସବୁ ଜିନିଷ ପାଇଲା ପରେ କେମିତି କ'ଣ ପ୍ରସ୍ତୁତ କରିବେ ଆପଣ ନିଜକୁ?
ଆଜ୍ଞା ମୁଁ ଏବେ ଜିନିଷ ପାଇଲି, ଏବେ ପ୍ରାକ୍ଟିସ୍ ପାଇଁ ମୁଁ ପୁରା ଅଛି, ପ୍ରିପେୟାର୍ରେ ଅଛି, ପୁରା ଭଲସେ ପ୍ରାକ୍ଟିସ୍ କରିବି ଆଉ ଆଗକୁ ଯିବି ଖେଳିବା ପାଇଁ ଥାଇଲାଣ୍ଡ। ନାଇଁ ମୁଁ କେବେ ବି ଭାବିନଥିଲି, ଆଉ ତାନିଆ ମ୍ୟାମ୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଆଉ ମୁଁ ବି ତାଙ୍କଠାରୁ କିଛି ଶିକ୍ଷା ଶିଖିଲି ଯେ ମୁଁ ଆଗାମୀ ଯୁଗରେ ମୁଁ ବି ଏମିତି କିଛି କାହାକୁ ସାହାଯ୍ୟ କରିବି, ମୋ ନିଜ ଗୋଡ଼ରେ ଯେବେ ମୁଁ ନିଜେ ଛିଡ଼ା ହୋଇଯିବି ସେତେବେଳେ ମୁଁ ତାନିଆ ମ୍ୟାମ୍ଙ୍କ ପରି ମୁଁ ବି ଆଉ ଗୋଟେ ଦିବ୍ୟାଙ୍ଗକୁ ସାହାଯ୍ୟ କରିବି, ମୋର ଏଇଟା ଲକ୍ଷ୍ୟ। ତାଙ୍କଠାରୁ କିଛି ଶିଖିଲି ମୁଁ ଆଜି ନିଶ୍ଚିତ। ବାପାଙ୍କର ଇନକମ୍, ବାପାଙ୍କର ଭାବିନଥିଲେ ଏତେ ସମୟ ବା ଏତେ ବାଟ ଯିବେ ବୋଲି ଖେଳରେ, ଯିବା ବୋଲି ଆଶା ଅଛି ଆହୁରି ଦୃଢ଼? ଆଜ୍ଞା ବହୁତ ଅଛି ଆଶା, ଖାଲି ମୋତେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ପଛକୁ ଘୁଞ୍ଚା ଦେଉଛି, ନହେଲେ ଫାଇନାନ୍ସିଆଲ ଟିକେ ମୋର ସକ୍ଷମ ହୋଇଗଲେ ମୁଁ ଆଗକୁ ଯିବାକୁ ବହୁତ ଲକ୍ଷ୍ୟ ରଖିଛି। ବହୁତ ଖୁସି ଅଛି, ବହୁତ ଖୁସି ଅଛି, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସାର୍ଙ୍କୁ, ମ୍ୟାଡ଼ାମ୍ଙ୍କୁ, ଆଜ୍ଞା ସପରିବାରଙ୍କୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ତାନିଆ ବି ଅଛନ୍ତି, ତାନିଆ ବି ଆଜ ହାପି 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 ଦେଖିପାରୁଥିବେ ସିଧାସଳଖ ଚିତ୍ର, ତାନିଆ ବି ବହୁତ ଖୁସି ଅଛନ୍ତି। ତାଙ୍କ ଯିଏ ତାନିଆକୁ ଯିଏ ସପୋର୍ଟ କରନ୍ତି ସେ ହେଉଛନ୍ତି ତାଙ୍କ ଭଉଣୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା ଭଉଣୀ ଜଣେ ଭିନ୍ନକ୍ଷମ, କିଛି କହିବା ବି କଷ୍ଟକର ହୋଇପାରେ ତାଙ୍କ ପାଖରେ, କିନ୍ତୁ ସେ ଆଜି 3.5 ଲକ୍ଷ ଟଙ୍କା ନିଜେ ରୋଜଗାର ମାନେ କରି 3.5 ଲକ୍ଷ ଟଙ୍କା ଗୋଟେ ଗିଫ୍ଟ କରିଛନ୍ତି ଆଉ ଗୋଟେ ଜଣେ ଭିନ୍ନକ୍ଷମକୁ, ତ କେମିତି ଆଉ ଜଣେ ମାନେ ଆଶାର ବାଡ଼ି ବା ଆଶାର ସାହାଯ୍ୟ କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ? ବହୁତ ଖୁସି ଅଛି, ମୁଁ ତ ବହୁତ ଖୁସି ଅଛି। ତ ଆଜି ଭଉଣୀ ଜଣେ ଭିନ୍ନକ୍ଷମ ଭଉଣୀର ଗୋଟେ ଆଶା ବାଡ଼ି ସାରିଛି, ତ ଏଇଟା ଦେଖିକି କେତେ ଖୁସି ଲାଗିଲା, ଇନସ୍ପାୟାର କଲା, ବହୁତ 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 ଖୁସି ଲାଗିଲା। କ'ଣ ଭଉଣୀକି ସବୁବେଳେ ମନେ ପକାନ୍ତି, ସାହାଯ୍ୟ କରନ୍ତି ଆପଣ ଘର ଭିତରେ ସବୁକିଛି? ମୁଁ ମୁଁ ମେ ଅର୍ ମେରି ବେନ୍ ହମେଶା ସାଥ ମେ ହି ରହତେ ହୈ। ତ କେସେ ଆପକୋ ବତା ରହେ ଥା, କେସେ ବାତଚିତ କରେଙ୍ଗେ? नहीं, बातचीत सिर्फ वर्ड से तो ना नहीं होता है, जैसे अभी भी वो बैठी है, स्माइल करते हैं, ये सब उससे भी उनका क्या मूड है, उनको क्या चाहिए, वो सब होता ही है मालूम। कैसे पता होता है आपको? मेरी बहन है, उनको जो चाहिए मुझे वो होता ही है मालूम। हाँ, तो आज कितना हैप्पी है? वो बहुत खुश है, वो भी, मैं भी, हम सभी इनफैक्ट। ନିଶ୍ଚିତ ଭାବରେ ତାନିଆଙ୍କ ମା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାମ୍ କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି ଯେହେତୁ ଆଜି ଜଣେ ଆପଣଙ୍କ ଝିଅ ବି ଜଣେ ଭିନ୍ନକ୍ଷମ, ସେ ଯେହେତୁ ରୋଜଗାର କରିପାରୁଛି, ସେ ଆଉ ଗୋଟେ ଭିନ୍ନକ୍ଷମକୁ ଆଶାର ବାଡ଼ି ହେଇଛି। ବହୁତ ଖୁସି, ବହୁତ ଖୁସି କି ତାନିଆର ଯେଉଁ ସିଏ ଯେଉଁ ଚାରିଟେବୁଲ ଇଏରୁ ଅର୍ଗାନାଇଜେସନରୁ NGOରୁ ଯେଉଁ ରୋଜଗାର କରିଛି, ଆଣ୍ଡ ସେଇଟା ଗୋଟେ ପ୍ରପର ୱେରେ ତାକୁ ୟୁଟିଲାଇଜ୍ କରିପାରିଲା ଆଜି, ସେ ଆମେ ବି ଖୁସି, ଆଉ ତାନିଆ ଆଇ ଏମ୍ ସିଓର ଇଜ୍ ଭେରି ହାପି। ହଁ ଦୀକ୍ଷା, ଆମେ ସବୁ ଫ୍ୟାମିଲି ବହୁତ ଖୁସି। ଆଉ କମ୍ୟୁନିକେସନ୍ ଯେଉଁ ଆପଣ କହିଲେ କେମିତି କମ୍ୟୁନିକେଟ୍ କରେ, ମୋର କହିବା କଥା ତାନିଆ ଆଉ ଦୀକ୍ଷା ଯେତେବେଳେ ଛାନ ବି ଥିଲା କି କେତେବେଳେ ତାକୁ ବଡ଼ କଲା, ଆମେ କେବେ ଭାବିଲୁନି କି ଗୋଟେ ଗୋଟେ ସ୍ପେଶାଲ ଚାଇଲ୍ଡ, ୟାକୁ ଯେମିତି ବଡ଼ କଲା ତାକୁ ବି ସେମିତି ବଡ଼ କରାହେଲା। ଆଣ୍ଡ ତାକୁ ବି ଯେତେବେଳେ ଆମେ କୁଆଡ଼େ ଯାଉ, ଯେମିତି ଇଏ ପଚାରି ଦେଉଛି କି ଆମେ କୁଆଡ଼େ ଯାଉଛୁ, କେତେ ସମୟ ଲାଗିବ, ସୋ ବି ଅଲୱେଜ୍ ଫିଲ୍ କି ତା ମନରେ ବି ସେଇ କ୍ୱେଶ୍ଚିନ୍ ଆସୁଛୁ, ଆମେ କୁଆଡ଼େ ଯାଉଛୁ, ଆଉ କ'ଣ ମାନେ କେତେ ସମୟ ଲାଗିବ, କ'ଣ କରିବାକୁ ଯାଉଛୁ, ତ ସେଇ ଇନଫର୍ମେସନ୍ ଆମେ ତାକୁ ଦେଇଦେଉ। ସୋ ସେଇଟା ଆଣ୍ଡ ବି ଅଲୱେଜ୍ ଫିଲ୍ କି ଯଦି ଆଜି ଆମେ ତାକୁ କହୁଛେ ଗୋଟେ ରେଗୁଲାର ପର୍ସନ୍ ପରି, ସେ ଆଜି ବୁଝିନି କାଲି ବୁଝିବ, ଆଣ୍ଡ ଇଭେନ୍ଚୁଆଲି ସିଏ ବୁଝୁଛି ଆଉ ସବୁ କିଛି ବୁଝୁଛି, ଆଣ୍ଡ ଆଇ ଏମ୍ ସିଓର ସେ ଶି ଇଜ୍ ଭେରି ହାପି। ୟୁ କ୍ୟାନ୍ ସି ଏବେ ଦେଖିପାରିବେ କି ସେ ଏମିତି ମାନେ ବାଏ ୱାର୍ଡ଼ସ୍ ନ କହିପାରୁ, ଶିକ୍ଷା ସେଟ୍ କି କମ୍ୟୁନିକେସନ୍ ସବୁବେଳେ ଖାଲି କହିଦେଲେ ହୁଏ ନାହିଁ, ସେ ନ କହୁ ବାକି ସେ ବହୁତ କିଛି କମ୍ୟୁନିକେଟ୍ କରିଦେଉଛି ତା'ର ବଡ଼ି ଲାଙ୍ଗୁଏଜ୍ରୁ। ସେଇଟା ବି ଆର୍ ଭେରି ହାପି ଆଣ୍ଡ ତାନିଆ ଇଜ୍ ଅଲସୋ ଭେରି ହାପି। ଏତେ ଦୂରରୁ ଆସିଛନ୍ତି ଆପଣ ଭଦ୍ରକର ଝିଅକୁ ସାହାଯ୍ୟ କଲେ, ନିଜ ମନ ଭିତରେ କେତେ ଖୁସି?
ବହୁତ ଖୁସି ଅଛି ସାର୍, ବହୁତ ଖୁସି। ଖାଲି ତାର ପାଇଁ ନାହିଁ, ସମସ୍ତେ ପାଇଁ ଖୁସି। ଆଇ ଆମ୍ ଭେରି ହାପି ଫର୍ ହର୍ ଆଣ୍ଡ ଜେନ୍ୟୁନ୍ଲି କହୁଛି, ମୁଁ କହିଲି ବି ମଧୁସ୍ମିତାକୁ କି ଜେନ୍ୟୁନ୍ଲି ମୁଁ ଜାଣିପାରୁଛି ଦ କାଇଣ୍ଡ ଅଫ୍ ଷ୍ଟ୍ରଗଲ୍ ତୁମେ ଫେସ୍ କରିଥିବ କମ୍ପେନା ପୋଲିଓ ମୁଁ ଜାଣିଛି ଇଜ୍ ଅ ଫ୍ରମ୍ ବାଏ ବର୍ଥ ସେଇଟା ଗୋଟେ ହୁଏ। ଆଉ ମାନେ ନିଜେ ଛିଡ଼ା ହେବାଟା, ଫିଜିକାଲି ଛିଡ଼ା ହେବାଟା ତ କଷ୍ଟ, ତା ବାଦେ କ୍ୟାରିୟର୍ ୱାଇଜ୍ ବି ଗୋଟେ ଯାଇକି ଛିଡ଼ା ହେବାଟା ତ ଆହୁରି କଷ୍ଟ। ବିଙ୍ଗ୍ ଅ ଗର୍ଲ ଚାଇଲ୍ଡ କେତେ ସୋସିଆଲ୍ ଆଉ ଏନ୍ଭାରମେଣ୍ଟାଲ୍ ପ୍ରେସର ଥିବ ଅଲସୋ ଏନୁ, ତାଙ୍କ ପେରେଣ୍ଟସ୍କୁ ବି ବହୁତ ଧନ୍ୟବାଦ। ସୋ ଆମ୍ ଭେରି ହାପି, ଥ୍ୟାଙ୍କ ୟୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେହେତୁ ସୁଦୂର ଭୁବନେଶ୍ୱରରୁ ଆସି ଯେତେବେଳେ ଭଦ୍ରକର ଝିଅ, ଧାମନଗର ଅଞ୍ଚଳର ଝିଅ ମଧୁସ୍ମିତା ସାହୁକୁ ଯେତେବେଳେ ଭିନ୍ନକ୍ଷମ ଅଛନ୍ତି ଏବଂ ତାଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଅଛି ଖେଳିବା ପାଇଁ, ତାଙ୍କୁ ଆଜି 3,500,000 ଟଙ୍କାର ଫେନ୍ସି କିଟ୍ ଦେଇ ନିଜକୁ ଧନ୍ୟ ମନେ କରିଛନ୍ତି ଭୁବନେଶ୍ୱରରୁ ଆସିଥିବା ଗୁରୁପ୍ରସାଦଙ୍କ ଚୌଧୁରୀଙ୍କ ଫ୍ୟାମିଲି ସହିତ, ଏବଂ ତାଙ୍କ ଝିଅ ଯେ ଭିନ୍ନକ୍ଷମ ଝିଅ ତାନିଆ ଚୌଧୁରୀ ମଧ୍ୟ ସିଏ ବି ବହୁତ ଖୁସି ଅଛନ୍ତି, ଏବଂ ମଧୁସ୍ମିତା ମଧ୍ୟ ଆଗାମୀ ଦିନକୁ ଲକ୍ଷ୍ୟ ରଖିଛନ୍ତି କିପରି ଭାବରେ ପାରାଅଲମ୍ପିକରେ ଖେଳି ଏବଂ ଜିତିବା ସହିତ ଭାରତ ଏବଂ ରାଜ୍ୟ ପାଇଁ, ଜିଲ୍ଲା ପାଇଁ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।